ପ୍ରତିବର୍ଷ ଆମେ ରିପୋର୍ଟ କାର୍ଡ ବର୍ଷରୁ ଥରେ ଦେଉ। ପ୍ରଧାନମନ୍ତ୍ରୀ ଦେଶରେ କୌଣସି ପ୍ରଦେଶରେ ଆମର 100 ବର୍ଷରେ ଆମେ କ'ଣ କଲୁ, ପ୍ରଥମ ବର୍ଷ, ଦ୍ୱିତୀୟ ବର୍ଷ, ତୃତୀୟ ବର୍ଷ, ଚତୁର୍ଥ ବର୍ଷ, ଏମିତି 10 ବର୍ଷର ହିସାବ ରିପୋର୍ଟ କାର୍ଡ ସେ ଦେଇଛନ୍ତି ସମସ୍ତଙ୍କ ଆଗରେ। ଏବଂ ଆମେ ଆମ ଲୋକମାନଙ୍କର ଗଣତାନ୍ତ୍ରିକ ବ୍ୟବସ୍ଥାରେ ସବୁଠୁ ବଡ଼ ଗଣତାନ୍ତ୍ରିକ ଦେଶ ଭାରତବର୍ଷରେ, ଜଣେ ଗଣତାନ୍ତ୍ରିକ ବ୍ୟବସ୍ଥାରେ ବିଶ୍ୱାସ କରୁଥିବା ଭାରତୀୟ ଜନତା ପାର୍ଟି ଆଉ ତା ଦଳର ନେତା ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦି, ଆମେ 60 ବର୍ଷ ପରେ ପ୍ରଥମ ଥର 60 ବର୍ଷ ପରେ ପ୍ରଧାନମନ୍ତ୍ରୀ ଭାବରେ ତୃତୀୟ ଥର ଲଗାତାର ପ୍ରଧାନମନ୍ତ୍ରୀ ହେବାର ସୌଭାଗ୍ୟ ଭାରତବର୍ଷର 140 କୋଟି ଲୋକଙ୍କ ଆଶୀର୍ବାଦ ଶୁଭେଚ୍ଛା କାରଣରୁ ଭାରତୀୟ ଜନତା ପାର୍ଟିକୁ ମିଳିଛି ଏବଂ ନରେନ୍ଦ୍ର ଭାଇ ମୋଦିକୁ ମିଳିଛି। ଲଗାତାର ତୃତୀୟ ଥର ପ୍ରଧାନମନ୍ତ୍ରୀର ସୌଭାଗ୍ୟ ଏ 60 ବର୍ଷ ଭିତରେ କାହାକୁ ମିଳିନାହିଁ। ଗୋଟେ ଗ୍ରାମାଞ୍ଚଳରେ ଜନ୍ମ ହୋଇଥିବା, ଜଣେ ସାଧାରଣ ପରିବାରରୁ ଆସିଥିବା ଅସାଧାରଣ ବ୍ୟକ୍ତିତ୍ୱ ଭାରତୀୟ ଜନତା ପାର୍ଟି ଆମ ବିଚାରଧାରା ତିଆରି କରିଥିବା ଜଣେ ବ୍ୟକ୍ତିକୁ ଦେଶ ଏବଂ ବିଶ୍ୱର ସବୁ ଲୋକ ନେତା ବୋଲି ସ୍ୱୀକାର କରିବା, ଛୋଟ ଛୋଟ ବିଷୟଠୁ ଆରମ୍ଭ କରି ବଡ଼ ବିଷୟରେ ଦେଶକୁ, ପୃଥିବୀକୁ ମାର୍ଗଦର୍ଶନ କରୁଥିବା ଜଣେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଭାରତବର୍ଷରେ ବିଜେପି ଆମ ନେତୃତ୍ୱ ସରକାର ନେତୃତ୍ୱ ନେଉଛନ୍ତି, ଆମର ଏଇଟା ଗର୍ବ ଏବଂ ଆମ ସମସ୍ତଙ୍କର ଏଇଟା ଆମ ଖୁସିର ବିଷୟ। ଆମେ ସଂକଳ୍ପପତ୍ରରେ କହିଥିଲୁ ଆମେ ଲଖପତି ଦିଦି କରିବୁ, ଦେଶର ଅର୍ଥନୀତିକୁ 55 ଜାଗା ପର୍ଯ୍ୟନ୍ତ ପହଞ୍ଚିଛି ଭାରତବର୍ଷ, 4 କୋଟି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆମେ ଦେଇସାରିଛୁ, ଏବେ 3 କୋଟି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବଣ୍ଟନର ଶୁଭାରମ୍ଭ ହୋଇସାରିଛି, 11 ଲକ୍ଷ ଲଖପତି ଦିଦିଙ୍କ ତାଲିକା ସୂଚୀ ଅଲରେଡି, ଯେଉଁମାନେ ଭାବିନଥିଲେ ଲକ୍ଷପତି ହେବେ ସେମାନେ ଲଖପତି ଦିଦି 11 ଲକ୍ଷ ଆମେ କରିସାରିଛୁ। ପ୍ରଧାନମନ୍ତ୍ରୀଙ୍କର ସ୍ୱପ୍ନ ଥିଲା ଯେ ଇନଫ୍ରାଷ୍ଟ୍ରକ୍ଚରରେ ଆମେ ସବୁଠୁ ଅଧିକ ପୁଞ୍ଜି ବିନିଯୋଗ କରିବୁ, 11 ଲକ୍ଷ କୋଟି ଟଙ୍କା, 3 ଲକ୍ଷ କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଆମେ ଭିତ୍ତିଭୂମି ପ୍ରତିଷ୍ଠାରେ ଖର୍ଚ୍ଚ କରୁଛୁ। ଆମେ ବିଭିନ୍ନ କରିଡର କନେକ୍ଟିଭିଟି ଏବଂ ଏ ବାବଦରେ ଆମେ 3 ଲକ୍ଷ କୋଟି ଟଙ୍କା ଖର୍ଚ୍ଚ କରିସାରିଛୁ। ରେଳବାଇରେ ଗୋଟେ ବୈପ୍ଳବିକ ପରିବର୍ତ୍ତନ ଆରମ୍ଭ ହୋଇଛି, ରେଲୱେରେ ବିଭିନ୍ନ ଜାଗାରେ ନୂଆ ଟ୍ରେନ୍ ଚଳାଚଳଠୁ ବନ୍ଦେ ଭାରତ ଟ୍ରେନ୍ଠୁ ଆରମ୍ଭ କରି ଏବେ 15 ଆଉ 16 ତାରିଖ ବନ୍ଦେ ଭାରତ ଟ୍ରେନ୍ର ପ୍ରଚଳନ ଆମେ ସମସ୍ତେ ତାକୁ ଶୁଭାରମ୍ଭ ଦେଖିଲେ, ଓଡ଼ିଶାରେ 2 ଜାଗାରୁ ଏ ଟ୍ରେନ୍ର ଚାଲିଲା ସମସ୍ତେ ଆମେ ଅନୁଭବ କରିଛୁ। ଦେଶର ଆମେ ଦେଶରେ ଆର୍ଥିକ ସ୍ଥିତି ଅଭିବୃଦ୍ଧି କରିବା ପାଇଁ ଆମ ଦେଶ ବିକଶିତ ଭାରତ ହେବ ସେ ପ୍ରକ୍ରିୟାରେ ଏବେ ଆମେ ସବୁ ଯେଉଁ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି ପ୍ରଧାନମନ୍ତ୍ରୀ, ଆମେ ସବୁ ଘରକୁ ବିଦ୍ୟୁତ୍ ସଂଯୋଗ କରିବା, ସମସ୍ତଙ୍କୁ ଗ୍ୟାସ୍ ଯୋଗାଇ ଦେବା ଏବଂ ସମସ୍ତଙ୍କୁ ସର୍ବନିମ୍ନ ମୌଳିକ ସମସ୍ୟା ଯୋଗାଇବା ଏ କାର୍ଯ୍ୟକ୍ରମ ଆମେ ପ୍ରଧାନମନ୍ତ୍ରୀ 100 ଦିନ ଭିତରେ ହାତକୁ ନେଇଛନ୍ତି। ଏଥିରେ ଯେଉଁ ଆମେ ବିଶ୍ୱକର୍ମା ଯୋଜନା ତ୍ୱରାନ୍ୱିତ କରୁଛୁ, ଗତକାଲି ସଭାରେ ପ୍ରଧାନମନ୍ତ୍ରୀ ଏଠି ଉଲ୍ଲେଖ କରିଛନ୍ତି। ବିଶ୍ୱକର୍ମା ଗୋଟିଏ ବର୍ଷ ଭିତରେ ରେକର୍ଡ ସଂଖ୍ୟକ ଯୁବକ ତାଲିମ ଦିଆ ଆରମ୍ଭ ହୋଇଛି, ବିଶ୍ୱକର୍ମା ଯୋଜନା ପ୍ରକ୍ରିୟାଶୀଳ କରିବା, ଯୁବକମାନେ ଆତ୍ମନିର୍ଭର କରିବା ଏବଂ
2,00,000 କୋଟି ଟଙ୍କାର ପ୍ୟାକେଜ ଯୁବକମାନଙ୍କ ପାଇଁ ଘୋଷଣା କରିବା, ଇଏ ଗୋଟେ ବହୁତ ବଡ଼ ଭୂମିକା ନେଇଛନ୍ତି। ଏବଂ 1 କୋଟି ଯୁବକ ବଡ଼ କମ୍ପାନୀରେ ଯେଭଳି ଭାବରେ ଇଣ୍ଡଷ୍ଟ୍ରି ଯୋଗାଇବା ଏବଂ ସେ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା, 9.5 କୋଟି ଲୋକଙ୍କୁ କିଷାନ ସମ୍ମାନ ଯୋଜନାରେ 3,00,000 କୋଟିରୁ ଅଧିକ ଟଙ୍କା ଯୋଗାଇ ଦେବା, କିଷାନ ସମ୍ମାନ ଚାଷୀ କୃଷକ ଆତ୍ମନିର୍ଭର ହଉ, ନିଜ ଗୋଡ଼ରେ ଛିଡ଼ା ହଉ, ଇଏ ଗୋଟେ ଐତିହାସିକ ପଦକ୍ଷେପ। 17ଟା କିସ୍ତି ଆମେ ଦେଇସାରିଲେଣି ଚାଷୀମାନଙ୍କୁ, ଯେଉଁ ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ସେ ପ୍ରକ୍ରିୟା 17ଟା ଇନଷ୍ଟଲମେଣ୍ଟ ଦେବା, 9.5 କୋଟି ଚାଷୀଙ୍କୁ ନିଜ ଆତ୍ମନିର୍ଭର କରିବା। ପ୍ରୋକ୍ୟୁରମେଣ୍ଟରେ ଆମେ ମିନିମମ୍ ସପୋର୍ଟ ପ୍ରାଇସ୍କୁ ରେକର୍ଡ 1,310 ଟଙ୍କାରୁ ଆଜି 2,300 ଟଙ୍କା ପର୍ଯ୍ୟନ୍ତ ପହଞ୍ଚାଇବା, ପାଖାପାଖି 1,000 ଟଙ୍କା ବୃଦ୍ଧି କରିବା। ଚାଷୀକୁ ଜଳସେଚନ ବ୍ୟବସ୍ଥା ପାଇଁ ପର୍ଯ୍ୟାପ୍ତ ଟଙ୍କା ଯୋଗାଇବା, ପ୍ରସେସିଂ ୟୁନିଟ୍ ପାଇଁ ପ୍ରୋତ୍ସାହନ ଦେବା, ସବସିଡି ଦେବା ଏବଂ କୋଲ୍ଡ ଷ୍ଟୋରେଜ କରିବା ପାଇଁ, ବିଭିନ୍ନ ଏଗ୍ରୋ ବେସ୍ଡ ଇଣ୍ଡଷ୍ଟ୍ରି କରିବା ପାଇଁ, ଯେଭଳି କୃଷକମାନଙ୍କୁ ଯେଉଁ ଆମ ଅଞ୍ଚଳରେ ଆମେ ଆୟକରରେ ରିହାତି 7,00,000 ଟଙ୍କା ପର୍ଯ୍ୟନ୍ତ ଟିକସ ନ ପଡ଼ିବା, ଇଏ ଗୋଟେ ଯୁଗାନ୍ତରୀ କଥା। ଗୁଡ଼ାଏ ଦିନ ହେଲା ଏଥିରେ ଲୋକଙ୍କ ମନରେ ଥିଲା ଯେ ଆୟକରର, ଏବଂ ପିଏମ୍ ବସ୍ ଯୋଜନାରେ 3,400 କୋଟି ଟଙ୍କା ପ୍ରାବଧାନ କରିଛନ୍ତି, ଇଏ ଆମେ ପିଏମ୍ ସୂର୍ଯ୍ୟ ଘର ମାଗଣା ବିଜୁଳି ଯୋଜନାରେ 2.5 ଲକ୍ଷ ଘରେ ଯୋଗାଇ ଦେବାର ଯେଉଁ ନିଷ୍ପତ୍ତି ହୋଇଛି। ପ୍ରଥମ ଦଫାରେ ଆୟୁଷ୍ମାନ କାର୍ଡ 5,00,000 ଟଙ୍କା ସ୍ୱାସ୍ଥ୍ୟ ସେବା ପାଇଁ ଖର୍ଚ୍ଚ କରିବା, ଏବଂ ଆମକୁ ଇଏ ଭିତରେ ଆମେ ବୃଦ୍ଧି କରିବା ପାଇଁ ଯେଉଁ ନିମ୍ନ ନିହାତି ସଂକଳ୍ପତ୍ରରେ ତାକୁ ମଧ୍ୟ କାର୍ଯ୍ୟକାରୀ କରିବା ପାଇଁ ଆରମ୍ଭ ହୋଇଛି। ଏବଂ ଯେଉଁମାନେ 70 ବର୍ଷରୁ ଉର୍ଦ୍ଧ ସେମାନଙ୍କୁ ଆମ ତାଙ୍କ ଚିକିତ୍ସା ସୁବିଧା ସମ୍ପୂର୍ଣ୍ଣ ସରକାର ଦାୟିତ୍ୱ ନେବେ, ଏଇ ଯେଉଁ ଆମେ ସଂକଳ୍ପତ୍ର ଉଲ୍ଲେଖ କରିଥିଲୁ ତାକୁ କ୍ରିୟାନ୍ୱୟନ କରିବା। ଏବଂ ଆମେ ଆମେ ଆମ ବିପର୍ଯ୍ୟୟ ପ୍ରଶମନ ବିଭାଗରେ ଗୋଟେ ଯୁଗାନ୍ତକାରୀ ଐତିହାସିକ ନିଷ୍ପତ୍ତି ନେଇଛନ୍ତି, ଏଥିରେ ପର୍ଯ୍ୟାପ୍ତ ଟଙ୍କା 12,000 କୋଟି ଟଙ୍କାର ପ୍ରାବଧାନର ବ୍ୟବସ୍ଥା କରାହୋଇଛି। ପ୍ରଶମନ ଓଡ଼ିଶା ସବୁଠୁ ବେଶୀ ବେନିଫିଟେଡ୍ ହେବ, କାରଣ ଆମ ବିପର୍ଯ୍ୟୟ ପ୍ରଶମନ ଆମ ଏବଂ ଆମେ ଆମେ ଯେଉଁ ଓଡ଼ିଶା ପ୍ରସଙ୍ଗରେ ଜାତୀୟ ରାଜପଥ ଗମନାଗମନ କ୍ଷେତ୍ରରେ ଗୋଟେ ସ୍ୱର୍ଣ୍ଣ ଅଧ୍ୟାୟ ସୃଷ୍ଟି ହେବାକୁ ଯାଉଛି। 15,000 କୋଟି ଟଙ୍କାର 4ଟି ବୃହତ ପ୍ରକଳ୍ପ ନିର୍ମାଣ ପାଇଁ ନିଷ୍ପତ୍ତି ନିଆଯାଇଛି। ଏସବୁ ହେଲା 6 ଲେନ୍ ବିଶିଷ୍ଟ ଭୁବନେଶ୍ୱର ପୁରୀ ଜାତୀୟ ରାଜପଥ ପାଇଁ 1,800 କୋଟି ଟଙ୍କା, ଚଣ୍ଡିଖୋଲ ବଡ଼ବିଲ ଜାତୀୟ ରାଜପଥ ପାଇଁ 10,000 କୋଟି, 4 ଲେନ୍ ବିଶିଷ୍ଟ ଖୋର୍ଦ୍ଧା ନୟାଗଡ଼ ଜାତୀୟ ରାଜପଥ ପାଇଁ 54 ପାଇଁ 1,100 କୋଟି, 4 ଲେନ୍ ବିଶିଷ୍ଟ କେସିଙ୍ଗା ଜୁନାଗଡ଼ ଜାତୀୟ ରାଜପଥ 26 ପାଇଁ 1,000 କୋଟି ଟଙ୍କା ଅନୁମୋଦନ ମିଳିଛି। ଖୁବ୍ ଶୀଘ୍ର ଏ ସମସ୍ତ ଡିପିଆର ପ୍ରସ୍ତୁତ କରାଯାଇ କାର୍ଯ୍ୟ ଆରମ୍ଭ ହେବ। ଏବଂ ସେହିପରି 2 ଲେନ୍ ବିଶିଷ୍ଟ କୋରାପୁଟ ପୋରମାରୀ ପ୍ରକଳ୍ପ ପାଇଁ 2,500 କୋଟି ଟଙ୍କା, ସେତୁବନ୍ଧ ଯୋଜନାରେ 250 କୋଟି, କେନ୍ଦ୍ରୀୟ ସଡ଼କ ଓ ଭିତ୍ତିଭୂମି ପାଣ୍ଠି ଅଧୀନରେ 500 କୋଟି, ରାଜ୍ୟରେ ଜାତୀୟ ରାଜପଥ ଉନ୍ନତି ପାଇଁ 3,400 କୋଟି ଟଙ୍କାର ମଞ୍ଜୁର ମିଳିଛି। ଆଗାମୀ ଦିନରେ ମୋଟୁ ତିରିଙ୍ଗି
ଅଟଳ ଏକ୍ସପ୍ରେସ୍ ପ୍ରକଳ୍ପ ପାଇଁ 15,000 କୋଟି ଟଙ୍କାର ପଶ୍ଚିମ ପୂର୍ବ ସଂଯୋଗୀକରଣ କରିଡର ସମେତ ଝାରସୁଗୁଡ଼ା ବାଲେଶ୍ୱର ନୂଆପଡ଼ା ଅସ୍ତରଙ୍ଗ ଏବଂ ମୁନ୍ଦୁହା ଗୋପାଳପୁର ସମ୍ବଲପୁର ସାତଭାୟା ଜାତୀୟ ରାଜପଥ ବରହମପୁର ଜୟପୁର ଜୟପୁର ରାଉରକେଲା ରାଉରକେଲା ଜଳେଶ୍ୱର ଜଳେଶ୍ୱର ବରହମପୁର ଗ୍ରାଣ୍ଡ ରିଙ୍ଗ ରୋଡ଼ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବା ପାଇଁ ମଧ୍ୟ ନିଷ୍ପତ୍ତି ହୋଇଛି। ଇଏ ଗୋଟିଏ ବହୁତ ଐତିହାସିକ ନିଷ୍ପତ୍ତି। ସବୁଠୁ ବଡ଼ ବିଷୟ ହେଉଛି ପର୍ଯ୍ୟଟନ ଶିଳ୍ପ ପାଇଁ ଯାହା ଆବଶ୍ୟକ ପର୍ଯ୍ୟାପ୍ତ ଟଙ୍କା କେନ୍ଦ୍ର ସରକାର ଓଡ଼ିଶାକୁ ଦେବେ। ଓଡ଼ିଶାର ପର୍ଯ୍ୟଟନର ଅଧିକ ସମ୍ଭାବନା ଥିବା କାରଣରୁ ଓଡ଼ିଶାର ଲୋକ ଆତ୍ମନିର୍ଭରଶୀଳ ହେବା ପାଇଁ ଆର୍ଥିକ ଦୃଷ୍ଟିରୁ ସକ୍ଷମ ହୁଅନ୍ତୁ। ସେଥିପାଇଁ ଯେଉଁ ପର୍ଯ୍ୟାପ୍ତ ଆମକୁ ପ୍ରକୃତି ଦେଇଛି ତାର ସଦ୍ବିନିଯୋଗ ହେବା ଏବଂ ଏକ ଓଡ଼ିଶା ଗୋଟିଏ ଟୁରିଷ୍ଟ ପଏଣ୍ଟ ହେବ ପୃଥିବୀର ନକ୍ସାରେ, ସେଥିପାଇଁ ଯେତେ ଆବଶ୍ୟକ ଅର୍ଥ କେନ୍ଦ୍ର ସରକାର ଯୋଗାଇ ଦେବେ। ଇଏ ମଧ୍ୟ କେନ୍ଦ୍ର ସରକାରଙ୍କର ଏ ଯୋଜନା ଭିତରେ ଅଛି। ରେଳବାଇ କ୍ଷେତ୍ରରେ ଆମକୁ 10,586 କୋଟି ସର୍ବକାଳୀନ ସର୍ବାଧିକ ଆର୍ଥିକ ଅନୁଦାନ ଓଡ଼ିଶାକୁ ଦିଆହୋଇଛି। କେନ୍ଦ୍ର ଦେଇଛନ୍ତି 10,586 କୋଟି। ଇଏ ସବୁ ମାର୍ଚ୍ଚ ମାସ ସୁଦ୍ଧା ଖର୍ଚ୍ଚ ହେବ। ରାଜ୍ୟର ଆମେ ସତପୁର ରେଳ ଲାଇନ୍ ବିଦ୍ୟୁତକରଣ ହୋଇସାରିଛି। ଇଏ ଗୋଟେ ବଡ଼ ଏଚିଭମେଣ୍ଟ ଆମ ପାଇଁ। ଆମେ ଦାବି କରୁଥିଲୁ ସବୁ ଇଲେକ୍ଟ୍ରିଫିକେସନ ହେଉ। 59 ଷ୍ଟେସନ ଅମୃତ ଷ୍ଟେସନ ଭାବରେ ବିକଶିତ କରାଯାଉଛି, କରାଯିବ, ଅଧିକ ଯେତିକି ହେଉଛି ଆହୁରି ଅଧିକ କରାଯିବ ଏବଂ ଏ ବିଷୟ ଆମେ ସମସ୍ତେ ଜାଣିଛନ୍ତି। ଇଏ ଓଡ଼ିଶାର ମାତ୍ର 100 ଦିନ ଭିତରେ ଆମେ ଆଜି 99 ଦିନରେ ପହଞ୍ଚୁ। ଆମେ ଭକ୍ତମାନଙ୍କ ପାଇଁ ପୁରୀ ଚାରିଦ୍ୱାର ଖୋଲିବା ପାଇଁ କହିଥିଲୁ, 8 ଘଣ୍ଟା ଭିତରେ ସେ ଦ୍ୱାର ଖୋଲିସାରିଛୁ। 500 ରିଭଲିଂ ଫଣ୍ଡ ଦେବା ପାଇଁ କହିଥିଲୁ, ଆମେ ଦେଇସାରିଛୁ ଏବଂ ରତ୍ନଭଣ୍ଡାର ଖୋଲିବା ପାଇଁ କହିଥିଲୁ, ରତ୍ନଭଣ୍ଡାର ଖୋଲିସାରିଛୁ ଏବଂ ଓଡ଼ିଶା ଅସ୍ମିତା ପାଇଁ 200 କୋଟି ଟଙ୍କାର ବଜେଟ୍ ପ୍ରୋଭିଜନ ହୋଇସାରିଛି, କର୍ପସ୍ ଫଣ୍ଡ ହୋଇସାରିଛି। ନିର୍ମାଣ ଶ୍ରମିକ ଦୁର୍ଘଟଣା ପାଇଁ 4 ଲକ୍ଷରୁ 6 ଲକ୍ଷ ହୋଇଛି, ସ୍ୱାଭାବିକ ମୃତ୍ୟୁ ପାଇଁ 2 ଲକ୍ଷରୁ 3 ଲକ୍ଷ ବୃଦ୍ଧି କରାଯାଇଛି। 80 ବର୍ଷ ବୟସ୍କ ଅତି 80% ଦିବ୍ୟାଙ୍ଗ ମାସିକ 3,500 ଟଙ୍କା ପେନ୍ସନ୍ ପାଇବାର ସଂକଳ୍ପ ଉଲ୍ଲେଖ କରିଥିଲୁ, ତାକୁ ଆମେ ବଜେଟ୍ ପ୍ରୋଭିଜନ କରିସାରିଛୁ। ଶିକ୍ଷା କ୍ଷେତ୍ରରେ ଆଦିବାସୀ ଛାତ୍ରଛାତ୍ରୀଙ୍କ ପାଇଁ ଆମେ ଡ୍ରପ୍ ଆଉଟ୍କୁ କମାଇବା ପାଇଁ ଯୋଜନାରେ ଆମେ ବାର୍ଷିକ 5,000 ଟଙ୍କା ଦେବାର ସରକାର ବ୍ୟବସ୍ଥା କରିଛନ୍ତି। ଲୋକସଭା ଭବନ ବିଧାନସଭାରେ ସାମ୍ବାଦିକମାନଙ୍କର ପ୍ରବେଶକୁ ପୁଣି ଅନୁମତି ଦିଆହୋଇଛି, ନିଷ୍ପତ୍ତି ନିଆହୋଇଛି ଆମ ଏବଂ ଜନଶୁଣାଣି ଆରମ୍ଭ ହୋଇଛି। ନୂଆ ସରକାର ପ୍ରଥମ ବଜେଟ୍ ବିକଶିତ ଓଡ଼ିଶାର ମୂଳଦୁଆ ପଡ଼ିଛି। ଚାଷୀଙ୍କ ପାଇଁ ସିଏମ୍ କିଷାନ ଯୋଜନାରେ କିଷାନ ସମ୍ମାନ ଯୋଜନାରେ 46 ଲକ୍ଷ ଚାଷୀଙ୍କୁ 2,000 ଟଙ୍କା କରି ପ୍ରଥମ କିସ୍ତି ଆରମ୍ଭ ହୋଇଛି। ଚାଷୀମାନେ ଧାନ କ୍ୱିଣ୍ଟାଲ ପିଛା 31 ଜଣ ପାଇବାର ନୀତିଗତ ନିଷ୍ପତ୍ତି ହୋଇସାରିଛି। ଜଳସେଚନ ବ୍ୟବସ୍ଥା ଆମେ କରିବା ପାଇଁ ଯେଉଁ ନିଷ୍ପତ୍ତି ନେଇଛୁ ସଂକଳ୍ପତ୍ରରେ ତାକୁ କ୍ରିୟାନ୍ୱୟନ ଆରମ୍ଭ ହୋଇଛି। 58 ଶୀତଳ ଭଣ୍ଡାର କରିବାର ନୀତିଗତ ନିଷ୍ପତ୍ତି ଆମେ ନେଇ ଏଥର ବଜେଟ୍ରେ ପ୍ରୋଭିଜନ କରୁଛୁ। ଶୀତଳ ଭଣ୍ଡାର, ପ୍ରୋସେସିଂ ୟୁନିଟ୍, ଜଳସେଚନ ଏବଂ ଏଗ୍ରୋବେଷ୍ଟ ଇଣ୍ଡଷ୍ଟ୍ରି ପାଇଁ ସର୍ବାଧିକ ଗୁରୁତ୍ୱ ଦିଆଯିବା ନୀତିଗତ ନିଷ୍ପତ୍ତି ନିଆହୋଇଛି। ଆଉ ପ୍ରତି ବ୍ଲକରେ କୋଲ୍ଡ ଷ୍ଟୋରେଜ୍ କରିବାର ନିଷ୍ପତ୍ତି ଆମେ କରୁଛୁ। ଏବେ ସବ୍ଡିଭିଜନ ସ୍ତରରେ ହେବ, ଆର ବର୍ଷକୁ ବ୍ଲକ ସ୍ତରରେ ହେବ ଏବଂ ଅନ୍ୟ କୋଲ୍ଡ ଷ୍ଟୋରେଜ୍ ହେବା ପାଇଁ ମଧ୍ୟ ସରକାର ବର୍ତ୍ତମାନ ବିଭିନ୍ନ ଦିଗରୁ ଚିନ୍ତା କରୁଛନ୍ତି, କିନ୍ତୁ ପ୍ରାଇଭେଟ୍ କୋଲ୍ଡ ଷ୍ଟୋରେଜ୍ ମଧ୍ୟ ନିର୍ମାଣ ହେବ। ଆମେ ଆତ୍ମନିର୍ଭର ହେବା, ଆମ ଫସଲ ରହିବା ବ୍ୟବସ୍ଥା ହେବ ଏବଂ ଆତ୍ମନିର୍ଭର ହେବା ଏବଂ ଆମେ ଆଜି 25 ଲକ୍ଷ ପ୍ରଧାନମନ୍ତ୍ରୀ କାଲି ମୋଦି ଜନ୍ମଦିନରେ 25 ଲକ୍ଷ ଭଉଣୀଙ୍କୁ 12,500 କୋଟି ଟଙ୍କା କାଲି ସୁଭଦ୍ରା ଯୋଜନାରେ ଟଙ୍କା ବ୍ୟାଙ୍କ ଜରିଆରେ ଟ୍ରାନ୍ସଫର କରିଛନ୍ତି ଏବଂ 1 କୋଟିରୁ ଉର୍ଦ୍ଧ୍ୱ ମହିଳା ଏଥିରେ ଅନ୍ତର୍ଭୁକ୍ତ ହେବେ ଏ ପ୍ରକ୍ରିୟା। ଏବଂ ଦ୍ୱିତୀୟ କିସ୍ତି ବର୍ଷରେ 2ଟି କିସ୍ତି ମିଳିବ, 5 ବର୍ଷରେ 50,000 ଟଙ୍କା ମିଳିବ। 16,000 ଶିକ୍ଷକ ପଦବୀ ତୁରନ୍ତ ପୂରଣ କରିବାର ବ୍ୟବସ୍ଥା ନୀତିଗତ ଭାବରେ ଏହି ତା ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଠେଲା ଦୋକାନ ଆରମ୍ଭ, କ୍ଷୁଦ୍ର ବ୍ୟବସାୟୀ ଚାଷୀଙ୍କୁ ବିକାଶର ଗୁରୁତ୍ୱ ଦିଆହେଉଛି ଏବଂ ଯେଉଁ କଥା ଆମେ ସଂକଳ୍ପତ୍ର 100 ଦିନ ଭିତରେ କହିଛୁ ସେ ସବୁ କ୍ରିୟାନ୍ୱୟନ
করিবা পাই বজেটরে প্রভিজন আমি করছু এবং যো যো বিষয় আছে কেন্দ্র সরকার পয়সা কো গোটি গোটি পয়সা কো সঠিক বার বিনিয়োগ করিবা গোটে দুর্নীতি মুক্ত সরকার এবং গোটে বিকশিত ওড়িশা গঠন করিবা পাই সংকল্প নবা পাই ইয়ে 100 দিন ভিতরে 100 দিন কম সময় হইপারে 100 দিন কম সময় ভিতরে এই যে নীতিগত নিষ্পত্তি নবা তা ক্রিয়ান্বয়ন করিবা সবু ব্যবস্থার আমি গোটে আমি কোঅপারেটিভরে গোটে বৈপ্লবিক পরিবর্তন আরম্ভ করিবা পাই কেন্দ্র কেন্দ্রর সহায়তার করিবাকু ওড়িশা সরকার যাউচন্তি শিক্ষা নীতি পরিবর্তন হইছি কেন্দ্ররে বহু পুরোনা শিক্ষা নীতি পরিবর্তন হব বলে কেন্দ্র শিক্ষা পরিবর্তন করছেন তাকে ওড়িশার মধ্যে ক্রিয়ান্বয়ন করিবা পাই ওড়িশা সরকার তাকে যুদ্ধকালীন ভিতরে করিবে এবং যৌ যৌ বিষয় আমার পাখে আজ অছি সে সবুর ভ্যালু এডিশন করা যাব খনিজ সম্পদ হোক তার ভ্যালু এডিশন কেমতি হোক ওড়িশা অর্থনৈতিক অভিবৃদ্ধি হব কৃষির যৌ কৃষির বিকাশ ভ্যালু এডিশন কৃষির হলে ওড়িশা আগকু যাব পর্যটন ক্ষেত্রে বিকাশ হলে ওড়িশা আগকু যাব এবং শিক্ষা ব্যবস্থাকে উন্নতমান করিয়া পড়ব স্বাস্থ্য ব্যবস্থা উন্নতমান করিয়া পড়ব অধিক অধিক মেডিকাল কলেজ নির্মাণ করিবা যে কথা কেন্দ্র সরকার সহায়তা করিবাকু রাজি অছন্তি ওড়িশা সরকার মধ্যে তাঙ্ক বজেট প্রভিজন করি মেডিকাল কলেজ করিবা সবু ডাক্তারখানারে গোটে স্টিপুলেটেড টাইমরে ডাক্তার যোগাইবা এবং অন্যান্য ব্যবস্থা করিবা এবং সমস্ত হাতরে কাম মেলু সমস্তে নিজে আত্মনির্ভর হুঁতু এবং মা ভৌণী মানক স্বতন্ত্র ব্যবস্থা এবং সেমান আর্থিক বিকাশ পাই স্বতন্ত্র প্যাকেজ নিশ্চিত ভাবে সরকার করিবা পাই যো প্রস্তুতি পর্ব আরম্ভ হয়েছে নিশ্চয় সফল হব আজ এ 100 দিন অবসরে আমি কেন্দ্র সরকারের তৃতীয় পাড়ি ওড়িশার প্রথম পাড়ির সরকারের 100 দিন অবসরে আপনার সমস্ত ধন্যবাদ দেবি অভিনন্দন জনাইবি কৃতজ্ঞতা জ্ঞাপন করি আপনার অবসরে আসছেন এ বার্তা লোক পাখে পৌঁছু ওড়িশার লোক গোটে শিল্প হবার গোটে পরিবেশ তৈরি হওয়া আরম্ভ হয়েছে গোটে ইন্ডস্ট্রি ফ্রেন্ডলি আম কৃষক বন্ধু ভাবে সরকার সমস্ত বন্ধু ভাবে সরকার কাম করিব এ সরকার আরম্ভ হয়েছে সমস্ত শুভেচ্ছা রু এবং সমস্ত সহযোগ রু সারা সমাজ আমার সাগে অছি ওড়িশা প্রদেশের সাধারণ লোক আমার সাগে অনেক সে পরিবর্তন যে বিশ্বাস নিয়ে আমাদের নিশ্চিত ভাবে তা বিশ্বাস পুরা করা যাই সরকার দায়িত্ব দিয়েছে আমি প্রতিবদ্ধতা কমিটমেন্ট আমি করছু সে কাজ গোটি গোটি অক্ষর পালন করা।